ଆଚ୍ଛା ଲିଜା, ତମକୁ ମୁଁ କହିଥିଲି ପାଠ 8ର ହସଖେଳା ବହିର ପାଠ 8 ବିଷୟ କ'ଣ ଥିଲା? ରାଜା ରାଜାଙ୍କ ଭୋଜି। ରାଜାଙ୍କ ଭୋଜି। ଆଚ୍ଛା, ସେଇ ବିଷୟଟିକୁ ଭଲ ଭାବେ ପଢ଼ ଆଉ ତାରି ଭିତରେ ମୁଁ କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ପଚାରିବି। ପଢ଼ିଲ ଦେଖି। ରାଜାଙ୍କ ଭୋଜି। ବଣର ରାଜା ଭୋଜି ଦେବେ। ସବୁ ପରଜା ରାଜଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଭାଲୁ ବଡ଼ ଡବାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଡବାରେ ଖାଇବା ଦରବ ଥାଏ। ଦରବ ଥାଏ। ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରଷିଲେ। ସବା ଶେଷକୁ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ଦେଖିଲା ବେଳକୁ ଡବା ଖାଲି, କିଛି ଆଉ ନାହିଁ। ଆଚ୍ଛା, ମୋତେ କୁହ ଅଭ୍ୟାସ, ରାଜା କ'ଣ ଦେଲେ? ରାଜା ଭୋଜି ଦେଲେ। ଭାଲୁ କ'ଣ ଧରିଥିଲା? ଭାଲୁ ବଡ଼ ଡବା ଭାଲୁ ବଡ଼ ଡାଲାଟିଏ ଧରିଥିଲା। ବିଲୁଆ କାହା ଉପରେ ବସିଲା? ବିଲୁଆ ପିଢ଼ା ଉପରେ ବସିଲା। ବିଲୁଆ କ'ଣ ଭାବିଲା? ବିଲୁଆ ଭାବିଲା ପେଟେ ଖାଇବ। ଶେଷରେ କ'ଣ ହେଲା? ଶେଷରେ ଡବା ଖାଲି। ଆଚ୍ଛା, ମୋତେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦିଅ କିଛିଟା। ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ। ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ। ତେବେ ଆଉ କେତୋଟି ଚଢ଼େଇ ରହିଲେ? ଆଉ କିଛି ଚଢ଼େଇ ରହିଲେ ନାହିଁ। କାରଣ ତାଳି ମାରିବାରୁ ସବୁ ଉଡ଼ିଗଲେ। କେତେଟା ଚଢ଼େଇ ଥିଲେ? 5ଟା ଥିଲେ। ସବୁ ଉଡ଼ିଗଲେ ମାନେ ଶୂନ ହେଇଗଲା, ମାନେ ଆଉ କେହି ଚଢ଼େଇ ରହିଲେ ନାହିଁ। ଆଚ୍ଛା, ସେଇଭଳିଆ କ୍ୱେଶ୍ଚିନ୍ ଆନ୍ସର୍ କୁହ। କୁନୁ ପାଖରେ 3ଟି ବେଲୁନ୍ ଥିଲା। 3ଟି ଯାକ ବେଲୁନ୍ ଫାଟିଗଲା। ଆଉ କେତୋଟି ବେଲୁନ୍ ରହିଲା? ଆଉ ବେଲୁନ୍ କିଛି ରହିଲା ନାହିଁ। କାରଣ 3ଟା ବେଲୁନ୍ ଥିଲା, 3ଟା ଯାକ ହିଁ ଫାଟିଗଲା। ତେଣୁ ଆଉ କେତେଟା ରହିଲା? ଆଉ କିଛି ବେଲୁନ୍ ରହିଲା ନାହିଁ। ଆଚ୍ଛା, ଠିକ୍ ଅଛି। ମୋତେ ତ ସେ ଚିତ୍ରଟି ଦେଖିଛ, ସେ ବହିର ଯେଉଁ ସବୁ ଚିତ୍ର ଥିଲା, ମୋତେ କୁହ ମାଙ୍କଡ଼ ପାଖରେ କିଏ ବସିଥିଲା? ମାଙ୍କଡ଼ ପାଖରେ ହରିଣ ବସିଥିଲା। କେତେ ଜଣ ଭୋଜି ଖାଉଛନ୍ତି? 7 ଜଣ ଭୋଜି ଖାଉଛନ୍ତି। ଠିକ୍ ଅଛି, ଭେରି ଗୁଡ୍। ପିଲାମାନେ ତାଳି ଦିଅରେ।